ଅଷ୍ଟମ ଶ୍ରେଣୀର ମୋ ପ୍ରିୟ ଛାତ୍ର ଏବଂ ଛାତ୍ରୀଙ୍କୁ ବହଳଦା ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମ ଓଡ଼ିଆ ବ୍ୟାକରଣର ଚତୁର୍ଥ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ବ୍ୟାକରଣର ଦୁଇ ଗୋଟି ମୁଖ୍ୟ ବା ମୌଳିକ ବିଭାଗ ବା ଶବ୍ଦ ସମ୍ବନ୍ଧରେ ବିଶଦ ଆଲୋଚନା କରିବା, ଯାହା ଆମ ପାଇଁ ଜାଣିବା ଏବଂ ବୁଝିବାର ବହୁତ ଆବଶ୍ୟକତା ରହିଅଛି। ଏବଂ ସେଇ ଦୁଇ ଗୋଟି ବିଭାଗ ହେଲା ପିଲାମାନେ, ମାତ୍ରା ଓ ଫଳା। ପିଲାମାନେ, ଓଡ଼ିଆରେ ଲେଖିବା ବେଳେ ଶବ୍ଦ ଗଠନ ନିମିତ୍ତ ଏକାଧିକ ବର୍ଣ୍ଣକୁ ମିଶାଇ ଆମେ ଅକ୍ଷର ନିର୍ଦ୍ଧାରଣ କରିଥାଉ। ଅର୍ଥାତ୍ ଓଡ଼ିଆରେ ଗୋଟିଏ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ ମିଶିକରି ରହିପାରେ। ଏହି କାରଣରୁ ଓଡ଼ିଆ ଏକ ଆକ୍ଷରିକ ଭାଷା। ବୁଝିଲେ ପିଲାମାନେ? ଗୋଟିଏ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ ଆମ ଓଡ଼ିଆ ଭାଷାରେ ମିଶିକି ରହିଥାଏ, ତେଣୁ ଏହାକୁ ଆକ୍ଷରିକ ଭାଷା ବୋଲି କୁହାଯାଇଥାଏ। ଚାଲ, ଆମେ ପ୍ରଥମେ ଆଲୋଚନା କରିବା ମାତ୍ରା ସମ୍ବନ୍ଧରେ। ଆମେ ପୂର୍ବରୁ ଆଲୋଚନା କରିଛୁ ପିଲାମାନେ ଯେ ଆମ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11 ଏବଂ ଏଥିମଧ୍ୟରୁ ଅ ବର୍ଣ୍ଣକୁ ଛାଡ଼ିଦେଲେ ଅନ୍ୟ 10ଟି ଯେଉଁ ସ୍ୱରବର୍ଣ୍ଣ ରହିଛି, ଏଗୁଡ଼ିକ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିବା ବେଳେ ଏକ ସାଙ୍କେତିକ ଚିହ୍ନ ଆକାରରେ ନିଜକୁ ପ୍ରକାଶିତ କରିଥାନ୍ତି। ଅ ବର୍ଣ୍ଣଟିର ଏପରି କୌଣସି ସାଙ୍କେତିକ ଚିହ୍ନ ନାହିଁ ପିଲାମାନେ, କିନ୍ତୁ ସେ ଅନ୍ୟ ସମସ୍ତ ଶୁଦ୍ଧ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସହିତ ଯୋଗ ହୋଇ ନୂତନ ଶବ୍ଦ ଗଠନର ସାହାଯ୍ୟ କରିଥାଏ। ଯେପରି କ ଯୁକ୍ତ ଅ ସମାନ କ। ଏଠି ଅ ମିଶିକି ରହୁଛି ପିଲାମାନେ। ଖ ଯୁକ୍ତ ଅ ଖ। ଏଠି ଅ ମିଶିକି ରହୁଛି, ଏଣୁ ଖ ବୋଲି ଆମେ ଉଚ୍ଚାରଣ ଏଠି କରୁଛୁ। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ଏହାକୁ ଆମେ କାର ବା ବନା ବୋଲି ମଧ୍ୟ କହିଥାଉ। ସ୍ୱରର ସଂକେତ ଚିହ୍ନ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିବାର ଉପାୟକୁ ବନାନ ପ୍ରକ୍ରିୟା କୁହାଯାଇଥାଏ। ଏବେ ଦେଖ, ତଳେ ଆମେ ଗୋଟେ ଭଲ ଭାବରେ ଚାର୍ଟ କରିକି ଆମେ ତାକୁ ଅଧ୍ୟୟନ କରିବା ପିଲାମାନେ। ସାରଣୀ କରିଛୁ ଆମେ। ସେଥିରେ ସ୍ୱରବର୍ଣ୍ଣ ଏବଂ ସେଗୁଡ଼ିକର ସାଙ୍କେତିକ ମାତ୍ରା ସ୍ୱରୂପକୁ ଭଲ ଭାବରେ ଆମେ ଲକ୍ଷ୍ୟ କରିବା। ସ୍ୱରବର୍ଣ୍ଣ ଆ, ତା ଚିହ୍ନ ଦେଖ ପିଲାମାନେ, କେମିତି ଚିହ୍ନଟି ଅଛି। ମାତ୍ରାର ନାମ ତାର ହେଉଛି ଆକାର। ଠ ଯୁକ୍ତ ଆକାର ମିଶିଲେ ହେଇଗଲେ ପୁରା ଠା, ଯେମିତି ଗୋଟେ ଶବ୍ଦ ହେଇଛି କଠା। ସେମିତି ହ୍ରସ୍ୱଇ, ତା ପାଇଁ ମାତ୍ରା ଚିହ୍ନଟିକୁ ଲକ୍ଷ୍ୟ କର ପିଲାମାନେ। ମାତ୍ରାର ନାମ ହେଲା ହ୍ରସ୍ୱଇକାର। ଠ ଯୁକ୍ତ ହ୍ରସ୍ୱଇ ସମାନ ହେଇଗଲା ଠି ଏଠି। ସେଇଭଳିଆ ଦୀର୍ଘଇ, ତା ପାଇଁ ଦେଖ ଚିହ୍ନ କେମିତି ଅଛି। ମାତ୍ରା ନାମ ଦୀର୍ଘଇକାର। ଟ ଯୁକ୍ତ ଦୀର୍ଘଇ କଟି ବୋଲି ଆମେ ଏକ ଉଦାହରଣ ନେଇପାରିବା ପିଲାମାନେ। ସେମିତି ହ୍ରସ୍ୱଉ, ତା ପାଇଁ ଦେଖିବା କେମିତି ମାତ୍ରାଟି ଅଛି। ସେ ମାତ୍ରାକୁ ହ୍ରସ୍ୱଉକାର, ଗୋଟେ ଶବ୍ଦ ଗଠନ କରାଯାଇଛି ପିଲାମାନେ, ଠୁଳ। ସେମିତି ଦୀର୍ଘଉ, ଦୀର୍ଘଉକାର। କ ଯୁକ୍ତ ଦୀର୍ଘଉ ସମାନ କୁ, ଯେମିତି ହେଇଛି କୂପ। ରୁକାର, ରୁକାର। କ ଯୁକ୍ତ ରୁ ସମାନ ହେଇଛି କ୍ରୁ, ଯେମିତି ଆମେ କହିପାରିବା କୃଷକ। ଏକାର ଏବଂ ଯେମିତି କେ ହେଇଛି, ତାକୁ ନେଇକି ଆମେ ଗୋଟେ ଶବ୍ଦ କରିପାରିବା ଏବଂ ସେ ହେଉଛି କେସେ। ସେମିତି ଐକାର ମିଶିଗଲେ କ'ଣ ହେବ ପିଲାମାନେ? ଐକାର ବୈଠକ। ଅକାର, ଯେମିତି କ ଯୁକ୍ତ ଅ ସମାନ କୋ, କୋଳ। ଔକାର, ଔକାର। କ ଯୁକ୍ତ ଔ କୌ, ଉଦାହରଣ ଆମେ କହିପାରିବା ପିଲାମାନେ କୌଶଳ। ଏବଂ ଆଉ ଟିକେ ଲକ୍ଷ୍ୟ କରିବା, ଓଡ଼ିଆ ଭାଷାରେ ଲେଖିଲା ବେଳେ ହ୍ରସ୍ୱଇକାରକୁ ଦୁଇ ପ୍ରକାର ବର୍ଣ୍ଣ ମାତ୍ରା ଚିହ୍ନର ବ୍ୟବହାର ରହିଛି। ଇଟିଲି, କିଟିମିଟି ଏବଂ ବିକିରି, ୟା ଉପରେ ହ୍ରସ୍ୱଇକାର କେମିତି ଚିହ୍ନଟି ଲାଗିଛି ପିଲାମାନେ। କିନ୍ତୁ ଖ, ଥ ଏବଂ ଧ, ଏଥିରେ ହ୍ରସ୍ୱଇକାର କଲାବେଳେ କ'ଣ ହୁଏ ପିଲାମାନେ? ତା ଉପରେ ନ ଲେଖିକି ହ୍ରସ୍ୱଇକାରଟାକୁ ତଳେ ଏଇଠି ଲେଖା ଯାଇଥାଏ। ଯେମିତି କହିପାରିବା ଆମେ କ୍ଷୀରି, ଥିରି ଥିରି ଏବଂ ଧିକି ଧିକି। ତାହେଲେ ପିଲାମାନେ, ଆମେ ଦେଖିଲୁ ମାତ୍ରା କ'ଣ। ସ୍ୱରବର୍ଣ୍ଣ ନିମିତ୍ତ ଯେଉଁ ସାଙ୍କେତିକ ଚିହ୍ନଟି ରହିଛି, ତାକୁ ଆମେ ମାତ୍ରା ବୋଲି କହୁଛୁ। ଏବେ ଦେଖିବା ଫଳା। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମାତ୍ରା ଗୁଣରେ ଲାଗିଲା ଭଳି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଲାଗିଥାଏ। କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ମୂଳ ଆକୃତିରେ ନ ଲାଗି ଫାଳିକିଆ ବା ଖଣ୍ଡିତ ଆକୃତିରେ ଲାଗିଥାଏ। ଏହି ଖଣ୍ଡିତାଂଶ ବା ଫାଳିକିଆ ସଂକ୍ଷିପ୍ତ ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଅର୍ଥାତ୍ ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ତାହେଲେ ବୁଝିଲେ ପ୍ରଣୟ? ତାହେଲେ ଫଳା କ'ଣ ନା ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହୁଛୁ। ଫଳା କେତେ ପ୍ରକାର ପିଲାମାନେ? 8 ପ୍ରକାର, ନୁହଁ? ଦେଖିବା 8 ପ୍ରକାର କ'ଣ କ'ଣ। ଦେଖ ପିଲାମାନେ, ତୁମ ପାଇଁ ଗୋଟେ ସାରଣୀ ପ୍ରସ୍ତୁତ କରାଯାଇଛି। ମନର ବଳୟ ଲଣ ଏକ ସୂତ୍ର ଭାବରେ ତୁମେ ନେଇପାରିବ। ମୋ ଫଳା, ତା ଚିହ୍ନଟି ଦେଖ କେମିତି ଅଛି। ଏବଂ ଅଳଯୁକ୍ତ ମ, ଅଳମ ଗୋଟେ ଆମେ ଶବ୍ଦ ନେଇପାରିବା, ଗୁଳ୍ମ। ସେମିତି ଦନ୍ତନ, ତା ପାଇଁ ଫଳା ଚିହ୍ନ ଦେଖ ପିଲାମାନେ କେମିତି ଅଛି। ନ ଫଳା ଆମେ କହୁଛୁ ତାକୁ। ଦନ୍ତ ସ ଯୁକ୍ତ ନ ଫଳା ଲଗେଇଲେ ସ୍ନ, ଯେମିତି ସ୍ନାନ। ର, ର ଫଳା ଚିହ୍ନ କେମିତି ଲାଗିଛି ପିଲାମାନେ ଦେଖ। କ ଯୁକ୍ତ ର, କ୍ର, କ୍ରମ। ସେମିତି ୱ, ବ ଫଳା, କ ଯୁକ୍ତ ବ, କ୍ୱ, ପକ୍ୱ। ସେମିତି ଅଳ ଫଳା, କ ଯୁକ୍ତ ଅଳ, କ୍ଳ, କ୍ଳାନ୍ତ। ୟ, ୟ ଫଳା, କ ଯୁକ୍ତ ୟ, କ୍ୟ, ବାକ୍ୟ। ଲ, ଲ ଫଳା, ହ ଯୁକ୍ତ ଲ, ଲ, ଗେହ୍ଲା। ଣ ଫଳା, ମୂର୍ଦ୍ଧନ୍ୟ ଯୁକ୍ତ ମୂର୍ଦ୍ଧନ୍ୟ, ଉଷ୍ଣ। ତାହେଲେ ଏଇଭଳିଆ ପିଲାମାନେ ଫଳାକୁ ଆମେ ବ୍ୟବହାର କରିପାରିବା। ଅନ୍ୟ କେତେକ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ କେତେ ଗୁଡ଼ିକ ଅଛି ପିଲାମାନେ, ଯେମିତି କ ପାଇଁ ଦେଖ କେମିତି ଚିହ୍ନଟି ଅଛି। ସ୍କ, ଦନ୍ତ ସର୍ଗ ସ୍କ, ସ୍କନ୍ଧ ହେଇପାରିବ, ସ୍କନ୍ଦ। ବର୍ଗେଜ କେମିତି ହେଇପାରିବ? ବରେଜ, ଅବ୍ଜ ହେଇପାରିବ। ଡ, ଡ ପାଇଁ କେମିତି ହେଇପାରିବ ବୋଲା? ମୂର୍ଦ୍ଧନ୍ୟର ଡ, ମୁଣ୍ଡ। ସେମିତି ଢ, ମୂର୍ଦ୍ଧନ୍ୟର ଢ, ଶୁଣ୍ଢ। ତ ଏବଂ ତ ଆଗରେ ଥିଲେ ଉତ୍କଳ ହେଇପାରିବ ପିଲା, ପରେ ବି ତାର ବସେ, ଯେମିତି ରକ୍ତ ହେଇପାରିବ। ଥ, ସ୍ଥ, ସ୍ଥାନ ଏବଂ ରେପ୍ ଯେଉଁଠି ଯୋଗ ଅଛି ର ପିଲାମାନେ ଅଛି, ତର୍କ ହେଇପାରିବ। ତାହେଲେ ପିଲାମାନେ ଆମେ ଦେଖିଲୁ ମାତ୍ରା ହେଉଛି କ'ଣ? ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ ଏବଂ ସ୍ୱରବର୍ଣ୍ଣର ସାଙ୍କେତିକ ଯେଉଁ ଚିହ୍ନଟି ଅଛି ତାକୁ ଆମେ କହିବା କ'ଣ ନା ମାତ୍ରା। ଏବଂ ଫଳା କ'ଣ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଉଦ୍ଦିଷ୍ଟ କେତେ ଗୁଡ଼ିକ ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଏ, 8ଟି କଥା ଦେଖିଲୁ ଆମେ ପିଲାମାନେ, ତାକୁ କୁହାଯାଏ ଫଳା। ଆଜି ପାଇଁ ଏତିକି ପିଲାମାନେ। ଆଜିକାର ଦିନଟି ତୁମ ପାଇଁ ଶୁଭଙ୍କର ହଉ।